ଯେତେବେଳେ ମୋର ଖାଇବା ଟାଇମ୍ ହେଇଗଲା ମୁଁ ମାମା କହିଲି ମାମା ମୋତେ ଥଣ୍ଡା ଲାଗୁଛି କାହିଁକି ମୋ ପାଇଁକି ପଖାଳ ବନା ଖାଲି କରିଦେ ଏତିକି ଭାତ ଡାଲି ତାପରେ ଭଜା ମିକ୍ସଚର ଆଚାର ମୁଁ ଟିକେ ଚାଖି ଦେଖୁଛି ହେଲେ ଛୁଇଁ ଭଜା କେମିତି ଲାଗୁଛି? ଛୁଇଁ ଭଜା ଭଲ ଲାଗୁଛି ବି ବହୁତ ଭଲ ଅଛି ଆଚାର ବି ବହୁତ ଭଲ ଅଛି ତମେ ମାନେ ବି ଏସବୁ କରିକି ଘରେ ରାଖି ଦେଖନ୍ତୁ ଯଦି ଭଲ ଲାଗିଲା ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ।